ଓଡ଼ିଶା ଆସିବେ ବିଜୟ ଥଲାପତି। ନବୀନ ଓ ବିଜେଡି ନେତାଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଣ୍ଡିଆନଙ୍କ ବନ୍ଧୁତାର ମତ ରଖିବେ। ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ସହ ମିଶି ପ୍ରଚାର କରିବେ। ଶାସକ ଦଳର ଖେଳ ସମାପ୍ତ ହୋଇ ଆସିଲା। ଓଡ଼ିଶାରେ ବିଜେପିକୁ ଥାଲାପତି କରିବେ ଘାଇଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଭିକେ ପାଣ୍ଡିଆନ ଆଉ ସାଙ୍ଗରେ ଆସୁଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଟିଭିକେର ସୁପ୍ରିମ ବିଜୟ ଥାଲାପତି। ଓଡ଼ିଶା ଆସି ବିଜେଡ଼ିର ନେତାମାନଙ୍କ ସହ ଆଲୋଚନା କରିବେ ବିଜୟ ଓ ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ନବୀନ ଓ ପାଣ୍ଡିଆନଙ୍କ ସହ ନିଜେ ପ୍ରଚାର ମଇଦାନରେ ଯାଇ ବିଜେଡ଼ି ପାଇଁ ପ୍ରଚାର କରିବେ। ଥାଲାପତିଙ୍କ ଓଡ଼ିଶା ଆସିବା କଥା ଜାଣି ଏବେ ଚିନ୍ତାରେ ପଡ଼ିଗଲାଣି ଶାସକ ଦଳ ବିଜେପି। କାରଣ ବିଜେପି ଜାଣିଛି, ଯଦି ନବୀନଙ୍କ ସହ ମିଶି ମଇଦାନକୁ ଓହ୍ଲାଇବେ ବିଜୟ, ତେବେ ତାମିଲନାଡୁ ପରି ଓଡ଼ିଶାରେ ମଧ୍ୟ ବିଜେପିର ମୂଳପୋଛ ହୋଇଯିବ। ସୂଚନା ଅନୁସାରେ, ପାଖେଇ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଆଉ ଏହି ନିର୍ବାଚନ ସମସ୍ତ ଦଳର ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି 2029 ବିଧାନସଭା ନିର୍ବାଚନରେ କିଏ ବାଜିମାତ କରିବ ଆଉ ଯେଉଁ ଦଳ ପଞ୍ଚାୟତ ନିର୍ବାଚନରେ ନିଜର ଗୋଟି ଖେଳାଇ ବିଜୟ ହାସଲ କରିବ, ସେହି ଦଳ 2029ରେ ମଧ୍ୟ ଜିତିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏବେ ଓଡ଼ିଶାରେ ଅପରାଧର ସଂଖ୍ୟାକୁ ଦୃଷ୍ଟିରେ ରଖି ଏବେ ନବୀନ ପାଣ୍ଡିଆନଙ୍କ ସହ ମିଶି କରୁଛନ୍ତି ଷଡ଼ଯନ୍ତ୍ର। ଏବଂ ଯେଉଁ ପାଣ୍ଡିଆନକୁ ଦିନେ ଓଡ଼ିଶାବାସୀ କିଛି ମିଛ ପ୍ରଚାର ପାଇଁ ଭୁଲ ବୁଝିଥିଲେ, ସେମାନେ ଏବେ ଜାଣିସାରିଲେଣି ପ୍ରକୃତରେ ପାଣ୍ଡିଆନ ରାଜ୍ୟ ପାଇଁ କ'ଣ କରିଥିଲେ ଆଉ ବିଜେପି କ'ଣ କରୁଛି। ସେଥିପାଇଁ ଏବେ ରାସ୍ତା କଡ଼ରେ ମଧ୍ୟ ପାଣ୍ଡିଆନଙ୍କ ପୋଷ୍ଟର କିଛି ଦେଖିବାକୁ ମିଳୁଛି, ଯେଉଁଥିରେ ସଫା ସଫା ଲେଖାଯାଇଛି କି ଆପଣଙ୍କୁ ଓଡ଼ିଶା ଫେରିବାକୁ ପଡ଼ିବ, ଆପଣ ହିଁ ଆମ ଓଡ଼ିଶାର ଭବିଷ୍ୟତ। ଏବେ ନବୀନ ବି ଜାଣିସାରିଲେଣି ପାଣ୍ଡିଆନକୁ ଓଡ଼ିଶା ଏବେ ଝୁରିଲାଣି। ସେଥିପାଇଁ ସେ ପାଣ୍ଡିଆନକୁ ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ପୁଣି ଦଳକୁ ଆଣିବାକୁ ନବୀନ ପ୍ରସ୍ତୁତ ହେଲେଣି। ଆଉ ଯେହେତୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ପାଣ୍ଡିଆନଙ୍କ ଭଲ ସମ୍ପର୍କ, ସେଥିପାଇଁ ପାଣ୍ଡିଆନଙ୍କ ସହ ଓଡ଼ିଶା ଆସିବାକୁ ବିଜୟଙ୍କୁ ନବୀନ ପ୍ରସ୍ତାବ ଦେଇଛନ୍ତି। ବିଜୟ ବି ନବୀନଙ୍କ ପ୍ରସ୍ତାବ ଗ୍ରହଣ କରି ନିଶ୍ଚିନ୍ତ କରିଛନ୍ତି ଯେ ସେ ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ଏବଂ ବିଜେଡି ନେତାଙ୍କ ସହ ମିଶି ତାଙ୍କ ମନୋବଳ ଦୃଢ଼ କରିବେ। ଏ ହେଉଛନ୍ତି ସେହି ବିଜୟ, ଯିଏ ପ୍ରଥମ ଥର ପାଇଁ ନୂଆ ଦଳ କରି ପ୍ରାର୍ଥୀ ଦେଇଥିଲେ ଏବଂ ପ୍ରଥମ ଥରରେ ହିଁ ସେ ସରକାର ଗଢ଼ିଲେ। ତାମିଲନାଡୁରେ ଯେପରି ବିଜୟ ଲୋକଙ୍କ ମନରେ ଘର କରି ରହିଛନ୍ତି ଏବଂ ଏତେ ଭଲ ପାଇବା ପାଇଛନ୍ତି, ଓଡ଼ିଶାର ସାଧାରଣ ଜନତାମାନେ ମଧ୍ୟ ଠିକ୍ ସେହିପରି ନବୀନଙ୍କୁ ଭଲ ପାଆନ୍ତି ଓ ସମ୍ମାନ ଦିଅନ୍ତି। ଏବେ ଚର୍ଚ୍ଚା ହେଉଛି, ଯଦି ସତରେ ବିଜୟ ଥାଲାପତି ଓ ନବୀନ ପଟ୍ଟନାୟକ ଏହି ଦୁଇ ହେଭିୱେଟ୍ ନେତା ମିଶି ପ୍ରଚାର ମଇଦାନରେ ମିଶି ପ୍ରଚାର କରିବେ, ତେବେ ପୁଣି ଥରେ ବିଜେଡ଼ିକୁ ନିର୍ବାଚନରେ ବିଜୟ ହେବାକୁ କେହି ରୋକିପାରିବେନି ଓ ବିଜେପି ଶାସକ ଦଳରେ ଥାଇ ମଧ୍ୟ ପରାଜୟର ସ୍ୱାଦ ଚାଖିବ। Bureau report, today news live.